ରାଜ୍ୟର ସ୍ୱାସ୍ଥ୍ୟର ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର, ସାଧାରଣ ନାଗରିକଙ୍କର ସ୍ୱାସ୍ଥ୍ୟର ସୁରକ୍ଷା କରିବା କଥା ରାଜ୍ୟ ସରକାର କ'ଣ ପାଇଁ କରୁନାହାନ୍ତି? ତାଙ୍କର କେଉଁଠି 5G ପୁରା କାମ କରୁଛି? କୁଆଡ଼େ ଗଲା 5G? କ'ଣ ପାଇଁ ଆଜି ସେ କଥାକୁ ସାମ୍ନାକୁ ଆସିକରି କହୁନାହାନ୍ତି ଯେ ଆମେ ସମସ୍ତଙ୍କୁ ମାଗଣାରେ ଟିକା ଦେବୁ, ସମସ୍ତଙ୍କୁ ବେଡ଼୍ ଦେବୁ, ଯାହାକୁ ଆବଶ୍ୟକ ପଡ଼ିବ ତାକୁ ଅକ୍ସିଜେନ୍ ଠାରୁ ଆରମ୍ଭ କରି ଭେଣ୍ଟିଲେଟର୍ର ସୁବିଧା ସମସ୍ତ ନାଗରିକଙ୍କୁ ଯେଉଁମାନେ କୋଭିଡ଼୍ ପ୍ରପୀଡ଼ିତ ଅଛନ୍ତି ତାଙ୍କୁ ଦେବୁ? ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କ'ଣ ପାଇଁ ଦେଇପାରୁନାହାନ୍ତି? ଯେଉଁମାନେ ହୋମ୍ ଆଇସୋଲେସନ୍ରେ ଅଛନ୍ତି ସେମାନଙ୍କ ସହିତ ଆଜ୍ଞା ଯୋଗାଯୋଗ କରିପାରୁନାହାନ୍ତି, ଏବଂ ଯେଉଁମାନେ ପଜିଟିଭ୍ ଅଛନ୍ତି ତାଙ୍କ ପାଖରେ ପହଞ୍ଚିକରି ତାଙ୍କର ସ୍ଥିତି କ'ଣ ଅଛି, ହସ୍ପିଟାଲରେ ଆଡ଼ମିସନ୍ ହେବେ ନା ହୋମ୍ ଆଇସୋଲେସନ୍ରେ ରହିବେ, ଏହାର ଯୋଜନା ମଧ୍ୟ ରାଜ୍ୟ ସରକାର ଆଜି ପାଖରେ କରିପାରୁନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କ ପାଖରେ ଏ ପ୍ରକାର କୌଣସି ପ୍ରକାର ଭିତ୍ତିଭୂମି ନାହିଁ, ଇଚ୍ଛାଶକ୍ତି ନାହିଁ ସାଧାରଣ ଗରିବ ଜନତାଙ୍କର ସେବା କରିବା ପାଇଁ, ସାଧାରଣ ଗରିବ ଜନତାଙ୍କୁ କୋଭିଡ୍ରୁ ରକ୍ଷା କରିବା ପାଇଁ, ସାଧାରଣ ଗରିବ ଜନତାଙ୍କୁ ଟିକାଟିଏ ଦେବା ପାଇଁ। ଗୋଟିଏ ପଟେ ସରକାର ମାନୁଛନ୍ତି ଯେ ଆର୍ଥିକ ଅବସ୍ଥା ବିଗିଡ଼ି ଯାଇଛି, କରୋନା ଆସିବା ପରେ ଅନେକ ଲୋକ ରୋଜଗାର ହରାଇଛନ୍ତି, ଅନେକ ଲୋକ ଦୁଃଖରେ ଅଛନ୍ତି, ଖାଇବାକୁ ଦିଗଣ୍ଡା ପାଉନାହାନ୍ତି, ଭୋକର ବିକଳ ଚିତ୍ର ଅନେକ ଜାଗାରୁ ଦେଖିବାକୁ ମିଳୁଛି। ଏଭଳି ଏକ କ୍ଷେତ୍ରରେ 400 ବା 600 ଟଙ୍କା ନେଇ ଦେଇ ଟିକା ନେବା କ'ଣ ସମ୍ଭବ ବୋଲି ଲାଗୁଛି ରାଜ୍ୟ ସରକାରଙ୍କୁ? ଆମେ ମୂଳରୁ ବି କହିଛୁ, ଅନେକ ରାଜ୍ୟ ଓଡ଼ିଶା ଠାରୁ ଅର୍ଥନୀତିରେ ମଧ୍ୟ ପଛୁଆ ଥିବା ଅନେକ ରାଜ୍ୟ ଆଜି ଘୋଷଣା କରିସାରିଲେଣି ତାଙ୍କ ଦେଶର ତାଙ୍କ ପ୍ରଦେଶର ସମସ୍ତ ନାଗରିକଙ୍କୁ ସେମାନେ ମାଗଣାରେ ଟିକା ଦେବେ। ଓଡ଼ିଶା ସରକାରଙ୍କୁ ମନା କିଏ କରୁଛି ଟିକା ଦେବା ପାଇଁ? ଓଡ଼ିଶା ସରକାର କ'ଣ ପାଇଁ ଦେଉନାହାନ୍ତି? ଓଡ଼ିଶା ସରକାର କ'ଣ ପାଇଁ ଚିକିତ୍ସା ସେବା ଯୋଗାଇ ଦେବେ ନାହିଁ? ତାର ଉତ୍ତର କମସେ କମ୍ ଓଡ଼ିଶା ସରକାରଙ୍କୁ ଦେବାର ଆବଶ୍ୟକତା ଅଛି। ସରକାରଙ୍କ ତହବିଲରୁ କେତେ ଟଙ୍କା ଖର୍ଚ୍ଚ ହେବ ତାର ହିସାବ ଚାଲିଛି କି? ସେ କଥା ତ ସାମ୍ନାକୁ ଆସିକରି କହିବାର ଆବଶ୍ୟକତା ଅଛି। ପଇସା ଆଜ୍ଞା ମିଳିବ କିନ୍ତୁ ଜୀବନ ମିଳିବ ନାହିଁ। ଥରେ ରୋଗ ହୋଇଗଲେ, ଥରେ ଜୀବନ ଚାଲିଗଲେ ସରକାର ଚାହାନ୍ତୁ କି କେହି ଚାହିଁଲେ ମଧ୍ୟ ତାକୁ ଫେରାଇ ଆଣିବେ ନାହିଁ। ତେଣୁ ସରକାରଙ୍କର ପ୍ରଥମ ଦାୟିତ୍ୱ ହେଉଛି, ଯେହେତୁ ସ୍ୱାସ୍ଥ୍ୟ ରାଜ୍ୟ ସରକାରଙ୍କର ଦାୟିତ୍ୱ, ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ସମସ୍ତଙ୍କୁ ନିରୋଗ ରଖିବା, ସମସ୍ତଙ୍କୁ ଜୀବନକୁ ସୁରକ୍ଷିତ ରଖିବା, ଏ ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ରାଜ୍ୟ ସରକାର ଆଗଭର ହୋଇକରି ଏ କାମକୁ କରିବାର ଆବଶ୍ୟକତା ଅଛି, ଯାହା କରୁନାହାନ୍ତି ସେ। ନିଶ୍ଚୟ କଂଗ୍ରେସ ଏବଂ ବିଜେପି ଏ ଦାବି ଉଠାଇଛନ୍ତି, ଆପଣଙ୍କୁ ଲାଗୁଛି ଏହାର ପ୍ରଭାବ ପଡ଼ିବ ରାଜ୍ୟ ସରକାରଙ୍କ ଉପରେ? ଯେହେତୁ ଆଲୋଚନା ହେଲାଣି, ବିତର୍କ ହେଲାଣି, ଏବଂ ହୁଏତ ଏ ଘୋଷଣା ହେଇପାରେ, ହୁଏତ ମାଗଣା ଟିକାର କଥା ସାମ୍ନାକୁ ଆସିପାରେ, ଏ ଆଶା ରହୁଛି ଆପଣଙ୍କ ଭିତରେ? ନିଶ୍ଚିତ କରିବୁ, ସାଧାରଣ ଜନତାଙ୍କ ପାଖରେ ଟିକା ପହଞ୍ଚୁ, ସାଧାରଣ ଜନତା ସ୍ୱାସ୍ଥ୍ୟ ସେବା ପାଆନ୍ତୁ, ରାଜ୍ୟ ସରକାରଙ୍କର ବୁଦ୍ଧି ଉଦୟ ହେଉ, ରାଜ୍ୟ ସରକାର ଯେଉଁ କଥାରେ ଅଛନ୍ତି ଆଗ ପଛ ହେଉଛନ୍ତି ସେଥିରୁ ବାହାରିକରି ଆସିକରି ସାଧାରଣ ଜନତାଙ୍କର ସେବା କରିବା ପାଇଁ ଯେଉଁ ମ୍ୟାଣ୍ଡେଟ୍ ରାଜ୍ୟ ସରକାରଙ୍କୁ ମିଳୁଛି ସେ କର୍ତ୍ତବ୍ୟକୁ ପ୍ରଥମେ ସେ ସମ୍ପାଦନ କରନ୍ତୁ।